ଦେଶବାସୀଙ୍କ ସାମ୍ନାରେ ତଥ୍ୟ ସହ ତିନି ସେନା ଓ ସୁରକ୍ଷା ପରାମର୍ଶଦାତା। ଦେଶରେ ସମୟୋପଯୋଗୀ ପରିବର୍ତ୍ତନ ଜରୁରୀ। ଅଗ୍ନିପଥର କେନ୍ଦ୍ରବିନ୍ଦୁରେ ଦେଶର ସୀମା ସୁରକ୍ଷା ଜ୍ଞାନ କୌଶଳଯୁକ୍ତ ଯୁବ ପ୍ରୋଫାଇଲ ଓ ସୈନିକର ସ୍ୱାର୍ଥ। 1989 ରୁ ଆଜି ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ବାରମ୍ବାର ହୋଇଛି ଚର୍ଚ୍ଚା ଓ ଆଲୋଚନା। ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚାଇନା, ରଷିଆ ଓ ଇସ୍ରାଏଲରେ ବିଭିନ୍ନ ସମୟରେ ସେନାରେ ଭର୍ତ୍ତି, ବୟସ ଓ ସେବା ସମୟର ଦେଲେ ସୂଚନା। ଡୋଭାଲ ଭ୍ରମ ସୃଷ୍ଟିକାରୀଙ୍କୁ କଲେ କଡ଼ା ସମାଲୋଚନା। ଇଏ ଅଗ୍ନିପଥ ଆପଣେ ମେ କୋଇ ଯୋଜନା ନାହିଁ ହେ। Wherever there is an opportunity, they think that they can emotionalize or mislead the people or they can have this thing। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଅଗ୍ନିବୀରଙ୍କ ବାହୁବଳ ଆଜି ରାତି 8:30 ରେ।